ବର୍ତ୍ତମାନ ଦୁନିଆରେ ଝିଅ ପୁଅକୁ ଛାଡ଼ିବା ଆଉ ପୁଅ ଝିଅକୁ ଛାଡ଼ିବା, ଏହା କମନ କଥା ହେଇଗଲାଣି। କିନ୍ତୁ ବହୁତ କେସରେ ଝିଅ ହିଁ ପୁଅକୁ ଛାଡ଼ି ଚାଲି ଯାଇଥାଏ। କାରଣ ଓ କାହିଁକି ଛାଡ଼ିକି ଚାଲି ଯାଇଥାଏ? ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ଏଥିରେ କିଏ ଠିକ୍? ଝିଅ ଠିକ୍ ନା ପୁଅ ଠିକ୍, ଯାହାଦ୍ୱାରା ବ୍ରେକଅପ୍ ହୋଇଯାଏ? କିନ୍ତୁ ବ୍ରେକଅପ୍ ହେଲା ପରେ ପୁଅ ବହୁତ ଚିନ୍ତାରେ ଭାଙ୍ଗି ପଡ଼େ ଆଉ ସେହି ସମୟ ମରିବା ପାଇଁ ମଧ୍ୟ ପଛେଇ ନଥାଏ। କିନ୍ତୁ ପୁଅମାନେ ଏମିତି ଭୁଲ କେବେ କର ନାହିଁ, କାରଣ ଆପଣଙ୍କ ପାଇଁ ପିତାମାତା ଆଉ ଭାଇ ଭଉଣୀ ଅଛନ୍ତି। ତାଙ୍କ କଥା ବି ଚିନ୍ତା କରନ୍ତୁ। ତେଣୁ ଏଇ ଭିଡ଼ିଓ ଦେଖି ସମସ୍ତେ ପ୍ରେମକୁ ଏଭଏଡ୍ କରନ୍ତୁ, କାରଣ love is poison. Show ମୁଁ କହିବାକୁ ଚାହୁଁଛି, ଝିଅକୁ ଆପଣ କେମିତି ଏଭଏଡ୍ କରିବେ? କିଛି ଝିଅ ପୁଅମାନଙ୍କୁ ଏତେ ଖରାପ ବ୍ୟବହାର କରନ୍ତି ଯେ ବ୍ରେକଅପ୍ କରି ଚାଲିଯାଆନ୍ତି, ଆଉ କିଛି ଝିଅ ପୁଅମାନଙ୍କୁ ଦେଖି ବାୟା ହେଇଯାଉଛନ୍ତି। ଏହା କାହିଁକି ହଉଛି? ଯଦି ତମକୁ ଲାଗୁଛି ଲୁକ୍ ଯୋଗୁଁ ଏହା ସବୁ ମିଳୁଛି, ତ ଆପଣ ପୁରା ଭୁଲ ଏଠି। କାହିଁକି ନା ଏଠି ଗୁଡ୍ ଲୁକିଂ ପୁଅ ପାଇଁ ଆଜି ପର୍ଯ୍ୟନ୍ତ ଝିଅ ଭାଉ ଦଉନାହାନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ ଅଟେ, ଏହା କଣ ପାଇଁ ହଉଛି? ଜୀବନରେ କାହାକୁ ଇମ୍ପ୍ରେସନ କରିବାକୁ ହେଲେ ମୁଁ ଆପଣଙ୍କୁ ମଷ୍ଟ ସିଦ୍ଧାନ୍ତ ଦେବି, ଯାହାକୁ ମୁଁ ଏଇ ସିଦ୍ଧାନ୍ତରେ ରହେ। ଚାଲନ୍ତୁ, ଗୋଟେ କାହାଣୀ ଶୁଣୁଛି। ଯଦି ଆପଣ ଗୋଟେ ପ୍ରଜାପତି ପଛରେ ଦୌଡ଼ିବେ, ତାହେଲେ ପ୍ରଜାପତି ଆପଣଠୁ ଉଡ଼ିକି ଦୂରେଇ ଯିବ। ଯଦି ତୁମେ ପ୍ରଜାପତି ପଛରେ ନ ପଡି ଫୋକସ କରିବ କି ଗୋଟେ ସୁନ୍ଦର ଫୁଲ ବଗାନଟେ କରିବା ପାଇଁ, ତାପରେ ଦେଖିବେ ବହୁତ ସାରା ପ୍ରଜାପତି ସେଇ ଫୁଲ ବଗାନକୁ ଆସିବେ। ଏଥିରେ ଆମେ ପ୍ରଜାପତିକୁ ରିଲେଟ କରିବା ଝିଅ ସହ ଆଉ ଫୁଲ ବଗାନକୁ ରିଲେଟ କରିବା ଲାଇଫକୁ। ମୁଁ ମୋ ଜୀବନରେ ପ୍ରଜାପତି ପଛରେ ଦୌଡ଼ିଲି ଆଉ ସେ ପ୍ରଜାପତି ମୋ ଲାଇଫରୁ ଦୂରେଇ ଗଲା। ଆଉ ତାପରେ ମୁଁ ଫୋକସ କଲି ମୋ ଫୁଲ ବଗାନକୁ, ମାନେ ମୋ ଲାଇଫକୁ ଭଲସେ ବନେଇବାକୁ। ଆଉ ଏହା ପରେ ବହୁତ ପ୍ରଜାପତି ସେଇ ଫୁଲ ବଗାନକୁ ଆସିଲେ। ହଁ, ଏହା ଅଲଗା କଥା କି ମୁଁ ସେଇ ପ୍ରଜାପତିରୁ ଦୂରେଇ ରହିଲି। ଯେବେ ଯେବେ ତମେ ଝିଅକୁ ଅଧିକ ରେସପେକ୍ଟ ଦବ, ତ ଆପଣଙ୍କ ଭ୍ୟାଲୁ ତଳେ ପଡିବ। ସାମ୍ନା ବାଲା ପର୍ସନ ଏହା ଭାବିବ କି ଆର କିଛି କାମଧନ୍ଦା ନାହିଁ, କି ଯେମିତି ସାମ୍ନା ବାଲା ଏଇ କଥା ରିଏଲାଇଜ କରିବ କି ଏହାର କିଛି ସେଲ୍ଫ ରେସପେକ୍ଟ ନାହିଁ, ଦିନ ରାତି ମୋ ପଛରେ ପଡୁଛି। ତାପରେ ତାର ଭ୍ୟାଲୁ ତଳେ ପଡିଯାଏ। ତ ଆପଣଙ୍କୁ କିଏ ପସନ୍ଦ କରିବ? ସାଙ୍ଗମାନେ, କିଛି ଥିଲା ମୋ ଲାଇଫରେ। ପୂର୍ବେ ସାଙ୍ଗମାନଙ୍କୁ ମେସେଜ କଲେ ରୁଡଲି ମୋ ସହିତ ବ୍ୟବହାର କରୁଥିଲେ। ଆଉ ଏବେ ବର୍ତ୍ତମାନ ସେମାନେ ମେସେଜ କରୁଛନ୍ତି, କିନ୍ତୁ ମୁଁ ତାଙ୍କ ମେସେଜ ଦେଖୁନାହିଁ। ପ୍ରତ୍ୟେକ କେସରେ ଆପଣ ଦେଖୁଥିବେ, ତମେ ଯେତେ ଝିଅ ପିଲା ପଛରେ ପଡିବ, ଝିଅ ତମକୁ ସେତେ ଦୌଡେଇବ। ଯଦି ଝିଅକୁ ଇମ୍ପ୍ରେସ କରିବାକୁ ହେଲେ ମୋ ପାଖରେ ଭଲ ଟିପ୍ସ ଅଛି। ଝିଅକୁ ହାଇ ହାଲୋ କର, ତାପରେ ସେଠୁ ଚାଲିଯାଅ, ବାସ୍ ଏତିକି। ଇମ୍ପ୍ରେସ କରିବା ସବୁଠୁ ଭଲ ଉପାୟ ହଉଛି ଇମ୍ପ୍ରେସ କର ନାହିଁ। ଆଉ ଯଦି ଝିଅକୁ ଇମ୍ପ୍ରେସ କରୁଛ, ତାହେଲେ ତା ନଜରରେ ତମେ ଭ୍ୟାଲୁ ତଳେ ପଡିଯାଏ ଆଉ ରେସପେକ୍ଟ ବି କରିବ ନାହିଁ, ସାମ୍ନା ବାଲା ବି ହସିବ। ଗୋଟିଏ ଠିକ ଝିଅକୁ ଏମିତି ସେମିତି ଛପୁରି ପୁଅକୁ ପସନ୍ଦ କରେ ତାହା ନୁହେଁ। ମୁଁ ଗୋଟେ ଠିକ ଝିଅ କଥା କହୁଛି, ଯାହା ପାଇଁ ଆଶା କରେ କି ଗୋଟେ ପୁଅ ତାର ଲକ୍ଷ୍ୟ ଥିବ ଆଉ ଭ୍ୟାଲୁ ଥିବ ଆଉ ଟାଇମ ଭ୍ୟାଲୁ ରହିବ, ନିଜକୁ ରେସପେକ୍ଟ କରୁଥିବ ଲୋକେ। ଝିଅ ଚାହୁଁଥିବ ପୁଅ ମୋତେ ଭଲରେ ରଖିବ କି ନାହିଁ, ଆଉ ଜୀବନ ଖୁସି ରହିବ ନା ନାହିଁ, ଆଉ ଏଇ ପୁଅ ମୋ ପାଇଁ କେତେ ସିରିୟସ, ଆଉ ଫାଇନାନ୍ସିଆଲ କଣ୍ଡିସନ କଣ। ସବୁଠୁ ପ୍ରଥମ ନୋଟିସ କି ମୋର ଲୁକ୍ସ। ଝିଅ ଚାହୁଁଥିବ ପୁଅ ମୋତେ ଭଲରେ ରଖିବ କି ନାହିଁ, ଆଉ କେମିତି, ଆଉ ପର୍ସନାଲିଟି କେମିତି। ଆଉ ଗୋଟେ କଥା ହେଉଛି, ଆପଣ କେଉଁ ପୋଜିସନରେ ଅଛ। ଏକ୍ସାମ୍ପଲ ଦଉଛି, ଆପଣ ଲୁକ୍ସ ଅଛି ପୁରା ନର୍ମାଲ ନା ଠିକ କମ ନା ଠିକ ଅଧିକ। ଆଉ ତମେ ଯଦି ବହୁତ ବଡ ସୁପରଷ୍ଟାର, ନହେଲେ କ୍ରିକେଟର, ନହେଲେ ୟୁଟ୍ୟୁବର, ନହେଲେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର, କୌଣସି ବଡ ପୋଜିସନରେ ଅଛ, ତ ଆପଣଙ୍କୁ ନର୍ମାଲ ଲୁକ୍ସ ଅଛି ତ ଆପଣଙ୍କୁ ପସନ୍ଦ କରିବେ ଝିଅମାନେ। ମୁଁ ଯାହା ପୂର୍ବରୁ କହୁଥିଲି କି ଆପଣଙ୍କ ନିଜର ଫାଇନାନ୍ସିଆଲ ଆଉ ଫ୍ୟୁଚର କ୍ୟାରିୟର ଆଉ ନିଜର ଭ୍ୟାଲୁ ଆଉ ଆପଣଙ୍କର ଇମୋସନାଲ କେମିତି ଅଛି, କେମିତି ସବୁ କଣ୍ଟ୍ରୋଲ ହେଇପାରେ। ଇନଫ୍ୟାକ୍ଟ ଲୁକ୍ସ ବି କଣ୍ଟ୍ରୋଲ ହେବ। ଲୁକ୍ସ କେବଳ ନୁହେଁ, ଲୁକ୍ସ କେବଳ ମୁହେଁ ଆସୁନି। ଲୁକ୍ସ ରେ ଆସୁଛି ଭଗବାନ ଦେଇଥିବା ହେୟାର ଷ୍ଟାଇଲ, ଡ୍ରେସିଂ ସେନ୍ସ ଆଉ ଆପଣ କେମିତିକା ହାଇଜିନ୍, ଆପଣ ସବୁ କଣ୍ଟ୍ରୋଲ କରିପାରିବେ। ଆପଣ ଯଦି ପତଳା, ତାହେଲେ ଫିଟ୍ ବି ହେଇପାରିବେ। ଏ ସବୁ ଆପଣଙ୍କର ହାତରେ ହିଁ ଅଛି। ପ୍ରଥମେ ଆପଣ ଡିଜର୍ଭିଂ ହୁଅ ଆଉ ଆପଣଙ୍କର ପର୍ସନାଲିଟି ସେଇ ଲେଭେଲକୁ ନେବାକୁ ଚେଷ୍ଟା କର। ଆଉ ମୁହଁ ଉଠେଇକି କୁଆଡେ ବି ଯାଅ, କିଏ ପସନ୍ଦ କରିବେ ନାହିଁ। ପ୍ରଥମେ ଡିଜର୍ଭିଂ ହୁଅ, ତାପରେ ଏକ୍ସପେକ୍ଟିଂ ହୁଅ କି କିଏ କିଏ ମୋ ପଛରେ ଆସିବ ଆଉ ଏକ୍ସେପ୍ଟ କରିବ। ମୋର କହିବା ଉଦ୍ଦେଶ୍ୟ ନାହିଁ ଝିଅକୁ କେମିତି ଭିଡିଓରେ ପଟେଇବା ପାଇଁ ଆଉ କେମିତି ଇମ୍ପ୍ରେସନ କରିବା। ମୋର କହିବା କଥା କି ଆପଣ ପ୍ରଥମେ ଡିଜର୍ଭ କରିବା ଶିଖ ଆଉ ଇଗ୍ନୋର କରିବା ଶିଖ। ତାଙ୍କ ପଛରେ ଦୌଡ଼ିକି ତମର ଭ୍ୟାଲୁକୁ ତଳେ ପକନି। ଯେଉଁ ଝିଅ ପଛରେ ଦୌଡ଼ିବ କି ସମୟ ବର୍ବାଦ କରୁଛ ଆଉ ଶେଷରେ ମଧ୍ୟ ଦେଇନଥାଏ, ତା ପଛରେ ଦୌଡ଼ିକି ନିଜର ଜୀବନ ବର୍ବାଦ କର ନାହିଁ। ଏଇ ଭିଡିଓ କେବଳ ଦୁଇଟି ଲାଇନ। ଏକ ହେଲା, ନିଜକୁ ଏମିତି ବନାଅ ଯେ ସେ ଛାଡ଼ିବା ପୂର୍ବରୁ 10 ଥର ଭାବିବ ତୁମକୁ, ଆଉ ଏମିତି ପର୍ସନାଲିଟି ଆଉ ଡିଜର୍ଭିଂ ରଖ। ପ୍ରଥମେ ଜୀବନରେ ନିଜର ଔକାତ ବନାଅ ଆଉ ତାପରେ ଦେଖିବ କେତେ ଲାଇନ ଲାଗିବ। ପୁଣି ଦେଖାହବ ନେକ୍ସଟ ଭିଡିଓରେ। ସବସ୍କ୍ରାଇବ କରିବା ଭୁଲିବ ନାହିଁ। ରହିଲି।